ଅନୁସାରେ କାମ କରିବ କହିଲ ଖାଇମୁ କ'ଣ ସବୁ ମିଳିବ ଖାଇବା ପିଇବା ସବୁ ମିଳିବ କାଲି ତତେ ସିନା ମିଳିବ ପରେ ପରିବାର ପରିବାର କଥା ସିଏ କ'ଣ ଚିନ୍ତା କରିବେ ତୁ ତୋ ତୋ କ୍ୟାରିୟର କଥା ଚିନ୍ତା ନୁ ପରିବାର ଥରେ ବାଜିବନି ନାହିଁ ଥରେ ବାଜିଗଲା ପରେ ପୁରା ଅଲଗା ଏବେ ନୁହଁ ଆଉ 2-4 ମାସ ଯାଉ ଯିମି ଫିଲ୍ମ ଆଣିଲେ କାମ ନା କ'ଣ ହବନି ଡରିକି ଯାଉନାହାନ୍ତି କରୁନାହାନ୍ତି ୟାକୁ ଦେଖୁ କରୋନା ହେଉଛି ନା କ'ଣ କରୁଣା ହେଉଛି ଲୋକ ଆଉ ଫଲୋ କରି ଗୋଟଉଛନ୍ତି ଜାଣିନ ତ ଆଉ କେତେ ୟୁଟ୍ୟୁବ ବାଲା ବୁଲି ଗୋଟଉଛନ୍ତି ଜାଣିଛୁ ରାହୁଲ କେମିତି ମାରିଦେଲେ ସେ ପଇସା ତାର ବିଜନେସ୍ ଜଗନ୍ନାଥ ସାଙ୍ଗମାନେ ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ସକାଳୁ ସକାଳୁ ଉଠିକିନା ସିଏ କ'ଣ ଗୁମୁରା ପେଚା ହେଇକା ବଇଛୁ ଆମ୍ବ ଜଗିଛି ନା କ'ଣ ଆଉ କ'ଣ ଆଉ ଖଟିବନି କ'ଣ ବିରୋଧ କରୁଛନ୍ତି ଗୁମୁରା ପେଚା କଞ୍ଚା ନଡ଼େ ସକାଳୁ ନାଗିକି ମୋ ସାଙ୍ଗେ ନାଗୁଛନ୍ତି ତୁ କାହିଁକି ଏମିତି କରୁଛୁ ସେମିତି କରୁଛୁ ଆଉ କ'ଣ ଏଇଟା ଧନ୍ଦା ହଁ ତୋ କତୁରା ଯା ମତେ ଦଉ 100 ଟଙ୍କା ସାଙ୍ଗେ ସାଙ୍ଗେ ସକାଳୁ ସକାଳୁ ଉଠୁ ସାଡ଼େ ଧରିକି ବାହାରିଲେ ନଟୁ ଖେଳ ଗୁଲ ପାଠ ଦିନ ଅକ୍ଷର ନାହିଁ କିଏ ହନୁମାନ ଆମ୍ବର ମାଲିକ ନେଇ ବଇଛି ମୁଣ୍ଡ କୁଣ୍ଡ ହେଉଛି ଆମ୍ବ ଗଛ ମୂଳେ ବସିକି ପୁରା ଗଛରେ ଅଛି ଗଲେ ଏ ଆଇଲେ ଟିକେ ସକାଳୁ ଆରେ ଉଠିଲ ନିଦରେ ଉଠିଲେ ଟିକେ ଅନା ଏ ଅନୁମାନ ଉଠିଲେ ଉଠିକି ମୁଣ୍ଡରେ ଚୁଟି ଫୁଚି ରଖିକି ଖାଏ ଚପଲ ଗୁଟେ ଖାଇବାରେ ଏକ୍ସପର୍ଟ ଅଛି ମୁଁ ଗୋଟେ ୟୁଟ୍ୟୁବର ଲୋକ ମୁଁ ମାଟି କ'ଣ କରିବା ବୋଇବାକୁ ପଡ଼ିବ କ'ଣ ସେଠି କେତେ ଇଏ ଅଛି ଲୋ ହଁ ସେଠି କେଉଁଠି ମାଟି ପକେଇବ ରୋଷେଇ ଘରେ ହଉ ରୋଷେଇ ଘରେ ପକାଇଦେବା ଆଉ ଆଗକୁ ଆମର ପୁଣି ଆସିବାର ଅଛି